ଖୁବ୍ ଶୀଘ୍ର ସମ୍ବଲପୁର ହେବ ଆଧୁନିକ ସ୍ୱଚ୍ଛ ସହର। ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା। ବିଭିନ୍ନ ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନ ସହ କଲେ ବୈଠକ। ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, ପାନୀୟ ଜଳ, ଡ୍ରେନେଜ୍ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ। ବଦଳିବ ସମ୍ବଲପୁରର ଚିତ୍ର, ଚିକ୍ ଚିକ୍ ହେବ ରାସ୍ତାଘାଟ, ସବୁଠି ରହିବ ଷ୍ଟ୍ରିଟ୍ ଲାଇଟ୍, ଦୂର ହେବ ଡ୍ରେନେଜ୍ ସମସ୍ୟା, ପାନୀୟ ଜଳଠାରୁ ନେଇ ଲୋକଙ୍କୁ ମିଳିବ ସବୁ ସୁବିଧା। ଲୋକସଭା ସାଂସଦ ଭାବେ ଶପଥ ନେବା ପରେ ପ୍ରଥମ ଥର ନିଜ ନିର୍ବାଚନ କ୍ଷେତ୍ର ସମ୍ବଲପୁର ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏସବୁ ବାବଦରେ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ସମ୍ବଲପୁରକୁ ଅଧିକ ସ୍ୱଚ୍ଛ ଓ ଆଧୁନିକ ଓ ବିକଶିତ ସହର କରିବା ପାଇଁ ଦୀର୍ଘମିଆଦୀ ଯୋଜନା ଉପରେ ଗୁରୁତ୍ୱ ଦିଆଯାଇଛି। ଏବେ ବର୍ଷାଦିନ ଆରମ୍ଭରେ ପ୍ରଶାସନର ପ୍ରସ୍ତୁତି ସହ ପାନୀୟ ଜଳ, ସ୍ୱଚ୍ଛତା, ଡ୍ରେନେଜ୍, ରାସ୍ତାଘାଟ, ରାସ୍ତା ପାର୍ଶ୍ୱ ଆଲୋକୀକରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ଉପରେ ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନିର୍ବାଚନ ବେଳେ ଗୋଟେ ବଡ଼ ଦାୟିତ୍ୱ ଥିଲା ଯେ ସମ୍ବଲପୁରକୁ ଏକ ଆଧୁନିକ ସ୍ୱଚ୍ଛ ସହର କରିବା ପାଇଁ, ସେଇ ଦିଗରେ ବି କାମ ଆମେ ଆରମ୍ଭ କରୁଛୁ। ଗତ ଦିନରେ ଏଠିକାର ଲୋକପ୍ରିୟ ବିଧାୟକ ଜୟନାରାୟଣ ମିଶ୍ର ଗୋଟେ ସବିଶେଷ ସମୀକ୍ଷା କରିଛନ୍ତି। ଆମେ ଆମର ଦାୟିତ୍ୱ ସମ୍ବଲପୁରର ନାଗରିକ ସୁବିଧାକୁ ବଢ଼େଇବା ପାଇଁ। ବର୍ଷା ଦିନ ସମୟରେ ବି ଡ୍ରେନେଜ୍ ସମସ୍ୟା ଗୁଡ଼ିକ ଆହୁରି ସାମ୍ନାକୁ ଆସିବ। କ'ଣ କ'ଣ କେଉଁ କେଉଁଠି ବଟଲ୍ ଲିଙ୍କ୍ ଅଛି, କେଉଁଠି ମିସିଂ ଲିଙ୍କ୍ ଅଛି, ଏଗୁଡ଼ିକ ବି ତା ଭିତରେ ଜଣାପଡ଼ିବ। ସେଗୁଡ଼ିକ ବି ଯୋଜନାର ପରିସରଭୁକ୍ତ କରାଯାଇପାରେ। ସ୍ୱଚ୍ଛ ପିଇବା ପାଣି, ରାସ୍ତା ଆଉ ଷ୍ଟ୍ରିଟ୍ ଲାଇଟ୍ ଏଗୁଡ଼ିକ ଉପରେ ଜୋର ଦିଆଯାଇଛି। ସମ୍ବଲପୁର ପରେ କୁଚିଣ୍ଡାରେ ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କୁଚିଣ୍ଡାରେ ବି ପାନୀୟ ଜଳ, ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, ଜଙ୍ଗଲ, ଜଳସେଚନ, କୃଷି ଉତ୍ପାଦିତ ସାମଗ୍ରୀ ଉପରେ ଆଲୋଚନା ହୋଇଥିଲା। ଜନକଲ୍ୟାଣକୁ ଗୁରୁତ୍ୱ ଦେଇ ଲୋକଙ୍କ ହିତରେ କାମ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ବୈଠକରେ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ତଥା କୁଚିଣ୍ଡା ବିଧାୟକ ରବି ନାରାୟଣ ନାୟକ ଉପସ୍ଥିତ ଥିଲେ। କୁଚିଣ୍ଡାରେ ଆୟୋଜିତ ବିଜୟ ସମ୍ବର୍ଦ୍ଧନା ଉତ୍ସବରେ ବି ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। କୁଚିଣ୍ଡା ସବ୍ଡିଭିଜନ୍ ଆମ ରାଜ୍ୟର ଗୋଟିଏ ଆଦିବାସୀ ଅଧ୍ୟୁଷିତ କୃଷି ଆଧାରିତ ଅଞ୍ଚଳ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ୟା ପାଇଁ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଜଳସମ୍ପଦ ବିଭାଗ ଏଠି କାମ କରୁଛି, ଏଠି ଧାନ ବି କିଣା ହେଉଛି, ଏଠି ହର୍ଟିକଲଚରର ବି କାମ ଅଛି, ଏଠିକାର ଚିକିତ୍ସା ସେବା, ଏଠିକାର ରାସ୍ତାଘାଟ, ଏଠିକାର ବିଜୁଳି ବ୍ୟବସ୍ଥା, ଗୋଟେ ପ୍ରାରମ୍ଭିକ ରୂପେ ସବୁ ସରକାରୀ ବିଭାଗ ଗୁଡ଼ିକ ଉପରେ କିଛି ପରିଚୟ ହେବାର ଅବସର ଆଜି ହେଲା। କିଛି ପ୍ରାରମ୍ଭିକ ଜାନକାରୀ ବି ମିଳିଲା, ସୂଚନା ବି ମିଳିଲା, କିଛି ପରାମର୍ଶ ବି ଆମେ ଦେଲୁ ଯେ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ନିୟମ କାନୁନ ଅନୁସାରେ ସବୁ କାମ ଗୁଡ଼ିକ ହେଉ। କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟକୁ ଯାଇ ରୋଗୀଙ୍କ ଭଲ ମନ୍ଦ ପଚାରି ବୁଝିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀ କୁଚିଣ୍ଡାସ୍ଥିତ ଦୁର୍ଗା ମନ୍ଦିର ଓ ହନୁମାନ ମନ୍ଦିର ଯାଇ ଆଶୀର୍ବାଦ ଲାଭ କରିଥିଲେ। ସମ୍ବଲପୁରରୁ ମଳୟ ଭୋଇ ଓ କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? BSc in Anesthesia Technology. ଆଉ ତୁ? BSc in Operation Theater Technology. ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ PPT ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।